କାଉ କା ବୋଲି କହିଲା ବେଳକୁ ସେ ଉଠି ସାରିଥାନ୍ତି ନିଦରୁ, କାନେଇଥାନ୍ତି ଏଇ ତନ୍ତର ଠକ୍ ଠକ୍ ଶବ୍ଦକୁ। ଶବ୍ଦ ଶୁଭିଲେ ତାଙ୍କ ତୁଣ୍ଡ କୁହେ ଜୟ ଜଗନ୍ନାଥ। ଚରଖାରେ ସୂତା ବୁଣି କାଳିଆ ଠାକୁରଙ୍କ ସେବାରେ ଲାଗନ୍ତି ସିଏ। ନା ତାଙ୍କର ଆସିଲି ଦାସ, ବୟସ 93, ଗାଁ ରାଉତପଡ଼ା ଖୋର୍ଦ୍ଧା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯାବତୀୟ ବସ୍ତ୍ର ଏଇଠି ପ୍ରସ୍ତୁତ ହୁଏ। ଖଣ୍ଡୁଆ, ବୈରାଣୀ, ମଲମଲ, ଫୁଟା ଭଳି ସ୍ୱତନ୍ତ୍ର ବସ୍ତ୍ର ଏଇ ଗାଁର ବୁଣାକାର ବୁଣି ଦିଅନ୍ତି କାଳିଆ ଠାକୁରଙ୍କ ପାଇଁ। ଆଉ ଏହି ବୁଣାକାରୀ ପାଇଁ ନିଜ ହାତରେ ସୂତା ବୁଣନ୍ତି ମା ଆସିଲି ଦାସ। ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଡକ୍ଟର ଶ୍ରୀକାନ୍ତ ପରିଜା। ମୁଁ କାଲି ଯାଇଥିଲି ଏଠୁ ଖୋର୍ଦ୍ଧାର ରାଉତପଡ଼ା, ଯୋଉକି ମହାପ୍ରଭୁଙ୍କର 90% ଯେତିକି ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି ତାର 90% ସେଇ ଗାଁରୁ ଆସୁଛି। ସେଠି ଭେଟିଲି 93 ବର୍ଷର ଜଣେ ମାଆକୁ, ଯାହା ନାଁ ଆସିଲି ଦାସ। ମୁଁ କୃତାର୍ଥ ହେଇଗଲି, ଯିଏ ପ୍ରତିଟି ଖଣ୍ଡୁଆରେ ପ୍ରତିଟି ବସ୍ତ୍ରରେ ପ୍ରଥମ ସ୍ପର୍ଶ ଦିଏ ସେ କୁଳାରେ, କୁଳାକୁ ସୁସ୍ଥା ବନାଏ। ମୁଁ ଯେତେବେଳେ ସେ ମାଆକୁ ପଚାରିଲି, ମାର ଇଏ ବୟସରେ ନା ଆଉ ସଂସାର ପାଇଁ ଏତେ, ସମସ୍ତେ କହୁଛନ୍ତି ମୁଁ କଣ ମୋ କାଳିଆ ପୁଅ ପାଇଁ କିଛି କରିପାରିବିନି, ଆଉ ତୁ ଜାଣିଛୁ ପ୍ରତିଟି ସୂତାରେ ଯଦି ମୋର ହାତ ନ ବାଜିବ ତାହେଲେ ବସ୍ତ୍ର ହେଇପାରିବନି। ମୁଁ ପ୍ରତିଟି ସୂତାରେ ମୋ ଆଖି ଛଳ ଛଳ ହେଇଯାଏ, କାଳିଆର ମୁହଁ ଦେଖାଯାଏ। ସେଇ କାଳିଆର ମୁହଁ ଭିତରେ ମୋ କାଳିଆ ଧନ ପାଇଁ ମୋ ଲୁଗା ବସ୍ତ୍ର ପାଇଁ ମୁଁ ସୂତା କରେ, ସେଇ ସୂତାକୁ ଦିଏ। ଏଠି ଯେତେ ମହାପ୍ରଭୁଙ୍କର ସେବକ ଅଛନ୍ତି ସମସ୍ତେ ସେଇ ସୂତାରେ ବୁଣି ଚାଲନ୍ତି। ଭାବର ଖଣ୍ଡୁଆ, ଭାବର ପତନୀ, ଭାବର ଯେତେ ବସ୍ତ୍ର ଅଛି ବୁଣନ୍ତି। ମୋ ଆଖି ଛଳ ଛଳ ହେଇଗଲା। ମୁଁ କହିଲି ଧନ୍ୟ ମହାପ୍ରଭୁ, ଆପଣ ତ ଅଛନ୍ତି ନା, ଆପଣ ତ ଅଛନ୍ତି ନା, ଆପଣ ଯଦି ନଥାନ୍ତେ ଇ ବୟସରେ ଯାହାର ମୁଣ୍ଡ ଆଣ୍ଠୁରେ ଲାଗିଗଲାଇ ସେ ପ୍ରତି ମୁହୂର୍ତ୍ତରେ। ମୁଁ ସେଇଠି ଶୁଣିଲି ଯେ ସେ ସକାଳ 7ଟାରୁ ବସନ୍ତି, ରାତି 9ଟା ଯାଏ ସେଇ ସୂତା ତନ୍ତ ପାଖରେ ବସିକିରି ସୂତାରେ ତାଙ୍କ ମମତାର ସ୍ପର୍ଶ ଦିଅନ୍ତି ମହାପ୍ରଭୁଙ୍କ ପାଇଁ। କିଛି କଷ୍ଟ ଆଜି ଯାଏ ତାଙ୍କ ଦେହ ଖରାପ ହେଇନି, ଆଜି ଯାଏ ସେ ସେଇ ସେବାରେ ଅଛନ୍ତି। ଏମିତି ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଗକୁ ରଥଯାତ୍ରା ହଉଛି, ରଥରେ ମହାପ୍ରଭୁ ଏ ମାଆର ହାତର ସ୍ପର୍ଶର ଖଣ୍ଡୁଆ ପିନ୍ଧି ଝଟକୁଥିବେ, ଆଉ କହିଦେଉଥିବେ ମା ଲୋ ତୁ ସିନା ମୋ ପାଇଁ ଖଣ୍ଡୁଆ ବୁଣିକି ଦଉଛୁ, ଆଉ ତୋର ଅନ୍ତିମ ସମୟରେ ମୁଁ ତତେ ଏଇ କାଳିଆ ପୁଅ ତତେ ତା କୋଳରେ ରଖିଥବ। ନଈ ପଡିଥିବା ଅଣ୍ଟା, ଅପରାହ୍ନରେ ପହଞ୍ଚିଥିବା ବୟସ ତାଙ୍କୁ କାଳିଆର ସେବାରୁ କେବେ ନିବୃତ କରିପାରି ନାହିଁ। ତାଙ୍କ ଉତ୍ସାହ ଦେଖିଲେ ଲାଗିବ ସତରେ କାଳିଆ ଭଳି କାଳିଆର ସେବକ ବି ଅନନ୍ୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।